ପ୍ରଭୁ ଶ୍ରୀକୃଷ୍ଣ ସୃଷ୍ଟିକର୍ତ୍ତା, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ଭୂତ ଭବିଷ୍ୟତ ସବୁ କିଛିର ଜ୍ଞାନ ରଖନ୍ତି। ଏହା ଧର୍ମନୀତି ସମ୍ପନ୍ନ ପାଣ୍ଡବମାନେ ଜାଣିପାରିଥିଲେ, କିନ୍ତୁ ଧୃତରାଷ୍ଟ୍ରଙ୍କର ଅଧର୍ମୀ ପୁତ୍ରଗଣ ଏହା ଜାଣିପାରିନଥିଲେ। କୃଷ୍ଣ ଦୁଇ ପକ୍ଷର ଅନୁରୋଧ ରକ୍ଷା କରି ଯୁଦ୍ଧରେ ନିଜେ ଅସ୍ତ୍ର ଧାରଣ କରିବେନି, କିନ୍ତୁ ଯେ ଆଗ୍ରହ ପ୍ରକାଶ କରେ ତା ପକ୍ଷରେ ଅପରିମିତ ଶକ୍ତିର ଅଧିକାରୀ ଯାଦବ ସୈନ୍ୟବାହିନୀ ଏବଂ ଅନ୍ୟ ପକ୍ଷରେ କୃଷ୍ଣ ନିଜେ ଜଣେ ପରାମର୍ଶଦାତା ରୂପେ ରହିବେ। ଏହି ସର୍ତ୍ତ ଅନୁସାରେ ରାଜନୀତିଜ୍ଞ ଦୁର୍ଯ୍ୟୋଧନ କୃଷ୍ଣଙ୍କ ପକ୍ଷକୁ ନ ନେଇ କୃଷ୍ଣଙ୍କ ସୈନ୍ୟବାହିନୀକୁ ନେବା ପାଇଁ ନିର୍ଣ୍ଣୟ ନେଇଥିଲେ। ଶ୍ରୀକୃଷ୍ଣଙ୍କୁ ନିଜ ସମର୍ଥକ ରୂପେ ପାଇ ପାଣ୍ଡବମାନେ ଅତୀବ ଖୁସି ଥିଲେ। ଏହାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ ହୋଇଥିଲେ। ଦୁଇ ପକ୍ଷର ଯୋଦ୍ଧା ଯୁଦ୍ଧ କରିବା ନିମନ୍ତେ ଉଦ୍ୟତ ହେଉଥିବା ସମୟରେ ଧୃତରାଷ୍ଟ୍ର ନିଜ ସଚିବ ସଞ୍ଜୟଙ୍କୁ ଉଦ୍ବିଗ୍ନତାର ସହିତ ଯୁଦ୍ଧର ଘଟଣାବଳୀ ଜାଣିବା ନିମନ୍ତେ ପଚାରିଥିଲେ ଯେ ସେମାନେ କ'ଣ କଲେ। ଏହି ପରିପ୍ରେକ୍ଷୀରେ ଭଗବତ ଗୀତାର ଉଦ୍ଭୂତ ହୋଇଥିଲା। ଭଗବତ ଗୀତା ଭଗବତ ବିଜ୍ଞାନ ଅଟେ। ଏଣୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ ଅନୁସାରେ ଆମେ ଏଥିରେ କୌଣସି ବ୍ୟକ୍ତିଗତ ବ୍ୟାଖ୍ୟା ବା ମତାମତକୁ ନ ଯୋଡ଼ି ଏହାକୁ ବୁଝିବାକୁ ଚେଷ୍ଟା କଲେ ଆମ ସମସ୍ତଙ୍କ ଜୀବନ ନିଶ୍ଚୟ ରୂପେ ସାର୍ଥକ ହେବ।